କଥାରେ ଅଛି, ଦୀପ ଉପରେ ଯେତେ ଆଲୋକ ଥିଲେ ବି ଦୀପ ତଳଟା ସବୁବେଳେ ଅନ୍ଧାର ଥାଏ। ଏକଥାଟା ସମ୍ପୂର୍ଣ୍ଣ ଏହି ରାସ୍ତାକୁ ଦେଖିଲେ ମନେ ପଡ଼ିଯାଉଛି। ନବରଙ୍ଗପୁର ଜିଲ୍ଲାର ଏ ହେଉଛି ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଭୁକ୍ତ ବିମାଳିଗୁଡ଼ା ପଞ୍ଚାୟତର ବିମାଳିଗୁଡ଼ା ଗାଁକୁ ରାସ୍ତା। ନବରଙ୍ଗପୁର ଜିଲ୍ଲାର କଳାକାର ଗ୍ରାମରେ ନାମିତ ହୋଇଥିବା ଗାଁ। ଏ ଗାଁର ବିକାଶ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଶୂନ, ଅର୍ଥାତ୍ ଜିରୋ। ତତ୍କାଳୀନ ସରକାର ବିକାଶ ନାଁରେ ଲୋକଙ୍କୁ ଭୁଆଁ ବୁଲେଇଛି। ବିକାଶ ଯେମିତି ଏଠି ବିନାଶ। ଏ ହେଉଛି ଅଞ୍ଚଳର ନଦୀର ଦୁଇ ଦୁଇଟି ବାଲି ଲିଜ୍ ମାଧ୍ୟମରେ ବ୍ଲକର ସବୁଠାରୁ ଅଧିକ ରାଜସ୍ୱ ପ୍ରଦାନ କରିଥିବା ବିମାଳିଗୁଡ଼ା ଗାଁ, କିନ୍ତୁ ମୌଳିକ କାର୍ଯ୍ୟ କହିଲେ ସବୁଠାରୁ ପଛୁଆ ପଡ଼ିଯାଇଛି। ପ୍ରଶାସନ ଅଧିକାରୀ ସେପଟେ ଚିର ନିଦ୍ରାରେ, ଆଉ ଏପଟେ ଜନତା ଜନାର୍ଦ୍ଦନ ଦୈନିକ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ଅଞ୍ଚଳର ମୌଳିକ ସୁବିଧା ଯାହା ହେଉଛି ଭଲ ରାସ୍ତା ଖଣ୍ଡେ, ଯାହା ଆଜି ବି ସମ୍ପୂର୍ଣ୍ଣ ନାହିଁ, ଯାହା ଆପଣ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏ ରାସ୍ତା ହେଉଛି ନବରଙ୍ଗପୁର ଠାରୁ ବିମାଳିଗୁଡ଼ାକୁ ଯାଉଥିବା ଗୋଟେ ରାସ୍ତା। ଦେଖିଲେ ଲାଗୁଛି ମରଣା ଯନ୍ତା ପରି। ରାସ୍ତାର ଅବସ୍ଥା ଏତେ ଖରାପ ଯେ କହିବା ଅସମ୍ଭବ। ଏ ରାସ୍ତାରେ ପ୍ରତ୍ୟେକ ଦିନ ବିଭାଗୀୟ ଅଧିକାରୀ ଯାତାୟାତ କରୁଛନ୍ତି, ହେଲେ କାହା ସ୍ୱାର୍ଥରେ ରାସ୍ତା ଅବସ୍ଥା ସଙ୍କଟପୂର୍ଣ୍ଣ। ବର୍ତ୍ତମାନ ମରଣ ଯନ୍ତା ପାଲଟି ଯାଇଛି। ଆପଣ ଦେଖୁଛନ୍ତି ଏହି ଭିଜୁଆଲ। ଭାରୀ ଯାନ ଚଳାଚଳ କରି ସମ୍ପୂର୍ଣ୍ଣ ରାସ୍ତା ଖାଲଖମାରେ ଭର୍ତ୍ତି। ଏ ରାସ୍ତା ଏତେ ଖରାପ ହେଇଗଲାଣି ଯେ ରାସ୍ତାରେ ଯାତାୟାତ କରିବା ପୁରା ବିପଦପୂର୍ଣ୍ଣ। ଏ ରାସ୍ତାରେ ଯିବା ପାଇଁ ହେଲେ 100 ଥର ଭାବିବାକୁ ପଡୁଛି, ଯାହା ମରଣ ସହ ଖେଳିଲା ଭଳି। ତେବେ ଆମ ଜନତା ମାଗେ ଜବାବ ଟିମ୍ ଯାଇ ରାସ୍ତାର ସ୍ଥିତି ଅନୁଧ୍ୟାନ କରିଥିଲା। ତେବେ ଏହି ରାସ୍ତାଟି ଏତେ ଶୋଚନୀୟ ହୋଇଛି ଯେ ନ କହିବା ଭଲ। ଆଖିରେ ନ ଦେଖିଲେ ବିଶ୍ୱାସ ହୋଇପାରିବ ନାହିଁ। ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ଏହି ରାସ୍ତା କାର୍ଯ୍ୟ ହୋଇପାରୁନଥିବା ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଠାରୁ ମାଳିଗୁଡ଼ାକୁ ମାତ୍ର 8 କିଲୋମିଟର ରାସ୍ତା, କିନ୍ତୁ ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ମାଳିଗୁଡ଼ା ଯିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ବିଭିନ୍ନ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି, ଜୀବନ ବି ଯାଉଛି। ସେଭଳି ଅନେକ ସମୟରେ ରୋଗୀ ଓ ଗର୍ଭବତୀ ମହିଳାଙ୍କ ପାଇଁ ଏ ରାସ୍ତା ଯେପରି କାଳ ସାଜିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ନିଦ ଭାଙ୍ଗୁଛି ଏବଂ କେବେ ରାସ୍ତା ନିର୍ମାଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜନତା ମାଗେ ଜବାବ। ଯା ଆଣିବୁ ତା ଦେଖେଇବୁ, ଖାଲି ମୁଣ୍ଡା ଓଡ଼ିଆ ଭାଷାରେ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଲୋକଙ୍କ କଥା ଓ ଗାଁର ପନ୍ଥାକୁ ନେଇ ଆମେ କରିଛୁ ଜନତା ମାଗେ ଜବାବ।